ଜୟ ଜଗନ୍ନାଥ। ମୁଁ ଯତ୍ରିପୀଠ ଡକ୍ଟର ଭବାନୀଶଙ୍କର ମହାପାତ୍ର ଆପଣମାନଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଗ୍ରହଣ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ ଯେ ଚନ୍ଦ୍ରଗ୍ରହଣ, ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖେ, ଚନ୍ଦ୍ରଗ୍ରହଣ 16 ଜୁଲାଇ 2019 ମଙ୍ଗଳବାର ମଧ୍ୟରାତ୍ର ରାତ୍ର 1 ଘଣ୍ଟା 31 ମିନିଟ୍ରେ ଚନ୍ଦ୍ରଗ୍ରହଣ ଗ୍ରହଣ ଆରମ୍ଭ ହେଉଛି ବା ଗ୍ରହଣ ସ୍ପର୍ଶ କରୁଛି, ଏବଂ ଏ ଗ୍ରହଣ ଅନ୍ତ ଭୋର 4 ଘଣ୍ଟା 30 ମିନିଟ୍ରେ ହେବ। 4 ଘଣ୍ଟା 30 ମିନିଟ୍ ପରେ ସର୍ବମୋକ୍ଷ ହେବ ଏବଂ ଆପଣମାନେ ସ୍ନାନ କରିପାରିବେ। ଦେବନୀତି ସମ୍ପର୍କରେ, ଦେବନୀତି ନିଷେଧ, ପାକତ୍ୟାଗ ନିଷେଧ 16 ତାରିଖ ମଙ୍ଗଳବାର ଅପରାହ୍ନ 4 ଘଣ୍ଟା 31 ମିନିଟ୍ ଠାରୁ ରହିବ। ଅପରାହ୍ନ 4 ଘଣ୍ଟା 31 ମିନିଟ୍ ମଙ୍ଗଳବାର ଦିନ ଆପଣ 4 ଘଣ୍ଟା 31 ମିନିଟ୍ ଆପଣ ଦେବତାଙ୍କୁ ଆରାଧନା କରିବେ ନାହିଁ, ଦେବତା ପୂଜନ କରିବେ ନାହିଁ, କୌଣସି ଦ୍ରବ୍ୟକୁ ଆପଣ ରୋଷେଇ କରିବେ ନାହିଁ, ପାକ ହୋଇଥିବା ଦ୍ରବ୍ୟକୁ ଖାଇବେ ନାହିଁ। ଯେଉଁମାନେ ଗର୍ଭବତୀ ନାରୀ ସେମାନେ ବିଶେଷ କରି ସତର୍କତା ଅବଲମ୍ବନ କରିବେ, ଚନ୍ଦ୍ରଙ୍କ କିରଣକୁ ଯିବେ ନାହିଁ ବା ବାହାରକୁ ଖୋଲାମେଲା ସ୍ଥାନକୁ ଯିବେ ନାହିଁ, ନିମ୍ବ ପତ୍ରଟିଏ ପାଖରେ ରଖିବେ, କୌଣସି କଟା ବଟା ରୋଷେଇ ଆଦି କାର୍ଯ୍ୟଠାରୁ ନିବୃତ ରହିବେ। ଯେଉଁମାନେ ରୋଗୀ ବା ବୃଦ୍ଧାଗ୍ରସ୍ତ ବ୍ୟକ୍ତି, ବାର୍ଦ୍ଧକ୍ୟ ଜରାଜୀର୍ଣ୍ଣ ଅବସ୍ଥା ଅଛି, ସେମାନେ ଫଳମୂଳ ଆଦି ଖାଦ୍ୟକୁ ଆହାର କରିପାରିବେ କିମ୍ବା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଦ୍ରବ୍ୟକୁ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ମେଷ ଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପର୍ଯ୍ୟନ୍ତ ଅର୍ଥାତ୍ ମେଷ, ବୃଷ, ମିଥୁନ ଏବଂ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏ ଗ୍ରହଣ କିପରି ଫଳ ପ୍ରଦାନ କରିବ। ତେବେ ଚନ୍ଦ୍ରଗ୍ରହଣ ମେଷରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ବିଚାରକୁ ନେବା, ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟମ ଶୁଭପ୍ରଦ ଅଟେ ବା ଆମେ କହିବା ସମ ଫଳ ପ୍ରଦାନ କରିବ। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବର୍ତ୍ତମାନ ଗ୍ରହ ସ୍ଥିତିର ପଞ୍ଚାଙ୍ଗକୁ ଦେଖିବା, ବୃହସ୍ପତି ଅଛନ୍ତି ଅଷ୍ଟମ ରାଶିରେ, ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି, ତୃତୀୟରେ ରବି ରାହୁ ରହିଛନ୍ତି ଏବଂ ଚତୁର୍ଥରେ ମଙ୍ଗଳ ବୁଧ ରହିଛନ୍ତି, ଏବଂ ଭାଗ୍ୟ ସ୍ଥାନରେ ଗ୍ରହଣ ହୋଇଛି ଚନ୍ଦ୍ର, ଶନି, କେତୁ ଏକତ୍ର ରହିଛନ୍ତି। ତେଣୁ ଆପଣଙ୍କ ପାଇଁ ଗ୍ରହଣ ମଧ୍ୟମ ରହିବ, ଆପଣଙ୍କର ପୂର୍ବ ଯୋଜନାଗୁଡ଼ିକୁ ସଫଳ ରୂପାୟିତ କରିବାରେ ଟିକିଏ ସମସ୍ୟା ଦେଖାଦେଇପାରେ। ତେବେ ଗ୍ରହଣ କାରଣରୁ ବା ସମଫଳ ମିଳୁଥିବାରୁ ଆପଣ ଗ୍ରହଣ ସପ୍ତାହରେ କୌଣସି କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ, ଗ୍ରହଣ ସପ୍ତାହରେ ଭୂମି କ୍ରୟ କରନ୍ତୁ ନାହିଁ। କୌଣସି ଯଦି ଆପଣଙ୍କର ବିଶେଷ କରି ମାଲି ମକଦ୍ଦମା ଥାଏ, ଏଥିରେ ଜୟଯୁକ୍ତ ହେବା ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ଏବଂ ଆପଣଙ୍କ ପାଇଁ ଯଦି ଦେଖିବା ଏ ଗ୍ରହଣ ସମଫଳ ପ୍ରଦାନ କରୁଛି, ତେଣୁ ଗ୍ରହଣ ଶେଷ ପରେ ଅର୍ଥାତ୍ ବୁଧବାର ଦିନ ସୂର୍ଯ୍ୟୋଦୟ ପରେ ଗ୍ରହଣ ଶେଷ ହେଉଛି ଆପଣଙ୍କର ମଙ୍ଗଳବାର ଆପଣଙ୍କର ଭୋର 4 ଘଣ୍ଟା 30 ମିନିଟ୍ ବା ଆପଣଙ୍କର ସକାଳ ସୂର୍ଯ୍ୟୋଦୟ ହେଲେ ବୁଧବାର ହୋଇଯିବ। ତେଣୁ ବୁଧବାର ଦିନ ଆପଣ ସ୍ନାନ କର୍ମ କରି ଭଗବାନ ଶଙ୍କର ବା ଆଶୁତୋଷ ଶିବଙ୍କୁ ଦର୍ଶନ କରନ୍ତୁ। ଓଂ ନମଃ ଶିବାୟ ଏ ମନ୍ତ୍ରକୁ 21 ଥର ଜପ କରନ୍ତୁ, ଗ୍ରହଣ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମୁଁ କହି ରଖେ ଏ ଗ୍ରହଣ ଅତ୍ୟନ୍ତ ଅଶୁଭ ରହିଛି। ଆପଣଙ୍କ ରାଶିର ଦ୍ୱିତୀୟରେ ରବି ରାହୁ ରହିଛନ୍ତି, ଏ ଗ୍ରହଣ ଆପଣଙ୍କ ପାଇଁ ଆର୍ଥିକ ସଙ୍କଟ ପ୍ରଦାନ କରିପାରେ, ଆର୍ଥିକ ସଙ୍କଟ ଆଣିପାରେ, ପାରିବାରିକ ଜୀବନରେ ମତଭେଦ ଦେଖାଦେଇପାରେ। ଏ ଗ୍ରହଣ କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ହୋଇପାରେ। ତେଣୁ ଆପଣ ଗ୍ରହଣ ଦିନ ଖାଲି ଆଖିରେ ଗ୍ରହଣ ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ନାହିଁ, ଯଦି ପାରିବେ ଚନ୍ଦ୍ର ଉଦୟ ପରେ ଅର୍ଥାତ୍ ଅପରାହ୍ନ 6 ଘଣ୍ଟା 33 ମିନିଟ୍ 52 ସେକେଣ୍ଡରେ ଚନ୍ଦ୍ରଙ୍କର ଉଦୟ ହେଉଛି। ଯଦି ଆକାଶ ମେଘଛନ୍ନ ଅଛି ଅଲଗା କଥା, ଯଦି ଚନ୍ଦ୍ରଙ୍କ କିରଣ ପଡ଼ୁଛି ବା ଆକାଶ ପରିଷ୍କାର ଅଛି, ତାହେଲେ ଆପଣ ଖାଲି ପୋଷାକରେ ବାହାରକୁ ଯାଆନ୍ତୁ ନାହିଁ ବା ଆପଣ ବାହାରକୁ ବାହାରିବାକୁ ଆଭଏଡ଼ କରନ୍ତୁ। ଯଦି ବାହାରକୁ ବାହାରୁଛନ୍ତି ତାହେଲେ ଗ୍ରହଣ ଲାଗିବା ପୂର୍ବରୁ ଅର୍ଥାତ୍ ମଧ୍ୟରାତ୍ର 1 ଘଣ୍ଟା 31 ମିନିଟ୍ ପୂର୍ବରୁ ଆପଣ ଘରକୁ ଫେରି ଆସନ୍ତୁ, ଏବଂ ଚନ୍ଦ୍ରଗ୍ରହଣ ସମୟରେ ଆପଣ ଆକାଶକୁ ଦେଖନ୍ତୁ ନାହିଁ, ଗ୍ରହଣକୁ ଦେଖନ୍ତୁ ନାହିଁ। ପାରିବାରିକ ଜୀବନ ମଧ୍ୟମ ରହିବ, ଦୂରଯାତ୍ରା କରିବା ପାଇଁ କିଛିଟା ସୁଯୋଗ ଆପଣଙ୍କୁ ଅଗଷ୍ଟ ମାସ ପରେ ଆସିପାରେ। ଯଦି ଆପଣ ପୂର୍ବରୁ କୌଣସି ଭୂମି ବା ଜମି ହେତୁକ ସମସ୍ୟାରେ ପଡ଼ିଛନ୍ତି, ତାହେଲେ ଅଗଷ୍ଟ ମାସ ପରେ ଆପଣଙ୍କ ପାଇଁ ଏହା ଶୁଭପ୍ରଦ ହେବ, ଆପଣ ଶୁଭଫଳ ପାଇପାରିବେ। ତେବେ ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରେ, ଘରେ ବା ପୁଅ ବା ଝିଅଙ୍କର ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ ଦେଖାଦେଇପାରେ। ଆପଣ ଅତ୍ୟନ୍ତ ଉଚ୍ଚ ଆଶାବାଦୀ, ଉଚ୍ଚ ଅଭିଳାଷୀ, ପରୋପକାରୀ ଏବଂ ସ୍ପଷ୍ଟବାଦୀ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଏ ନୀତିକୁ ଆପଣାନ୍ତୁ ଏବଂ
ହଠାତ୍ କାହା ଉପରେ ଭରସା ନକରି ବୁଦ୍ଧି ବିଚାରି କାମ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଯେହେତୁ ଆପଣଙ୍କ ରାଶି ପାଇଁ ଏହି ଗ୍ରହଣ ଭଲ ନୁହଁ, ତେଣୁ ଆପଣ ବୁଧବାର ଦିନ ସ୍ନାନ କର୍ମ ସମାପନ କରି ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳରାଶି ଅର୍ପଣ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ପୁନର୍ବାର ସ୍ନାନ କରି ଭଗବାନ ଚନ୍ଦ୍ରଙ୍କୁ କିଛି କ୍ଷୀର ଗୋଟେ ତମ୍ବା ପାତ୍ରରେ ବା ତମ୍ବା ଢାଳରେ ବା ପିତ୍ତଳ ଢାଳରେ କିଛି କ୍ଷୀର ରଖି ସେଥିରେ କିଛି ରାଶି ପକାଇ କୁଶଟିଏ ଦେଇ ଧଳା ଫୁଲ ଟଗର ଫୁଲ ବା ଇତ୍ୟାଦି ଧଳା ଫୁଲ ଦେଇ ଚନ୍ଦ୍ରଙ୍କୁ ଆପଣ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ବା କ୍ଷୀରାର୍ଘ୍ୟ ଆପଣ ପ୍ରଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଭଗବାନ ଶଙ୍କର ବା ଆଶୁତୋଷ ଭୋଳାନାଥକୁ ମଧ୍ୟ ଆପଣ ସ୍ନାନ କର୍ମ ପରେ ଦର୍ଶନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ଏ ଗ୍ରହଣ ମଧ୍ୟମ ରହିଛି, ନା ଖରାପ ନା ଭଲ, ମଧ୍ୟମ ରହିଛି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଗ୍ରହଣ କେତେକାଂଶରେ ଶୁଭପ୍ରଦ। ତେବେ ରବି ରାହୁ ଆପଣଙ୍କ ରାଶିରେ ଥିବାରୁ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ହୋଇପାରେ, ଗ୍ରହଣ ପରେ ପୈତୃକ ସମ୍ପତ୍ତିରେ କିଛି ସମସ୍ୟା ଉପୁଜିପାରେ, ବାଧାବିଘ୍ନ ଦେଖାଦେଇପାରେ, ପୁଅ ବା ଝିଅଙ୍କର ବିବାହ ବ୍ରତକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ କରିବାର ସମସ୍ୟା ହୋଇପାରେ। ତେବେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ମୁଁ ଆପଣଙ୍କୁ କହିରଖେ, ଆପଣଙ୍କ ପାଇଁ ଅକ୍ଟୋବର ମାସ ଶେଷାର୍ଦ୍ଧରୁ ବା ନଭେମ୍ବର ପରଠାରୁ 2019 ଯଥେଷ୍ଟ ଭଲ ଆସୁଛି ଏବଂ ପାଖାପାଖି 2019 ଅକ୍ଟୋବର ମାସ ପରଠାରୁ ଆପଣଙ୍କର ନେକ୍ସଟ 20 ଅକ୍ଟୋବର ପର୍ଯ୍ୟନ୍ତ, ନେକ୍ସଟ ଇୟର 20 ଅକ୍ଟୋବର ପର୍ଯ୍ୟନ୍ତ, ଏଣ୍ଡିଂ ପର୍ଯ୍ୟନ୍ତ ଯଥେଷ୍ଟ ଶୁଭପ୍ରଦ ରହିବ। ଆପଣ ଅକ୍ଟୋବର ଏଣ୍ଡିଂ 2019 ଅକ୍ଟୋବର ଏଣ୍ଡିଂ ବା ନଭେମ୍ବର ଠାରୁ ଆମେ ଧରିବା, ନେକ୍ସଟ ଇୟର ଆପଣଙ୍କର ଅକ୍ଟୋବର ଏଣ୍ଡିଂ ବା ନଭେମ୍ବର ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିଛି। ଏହି ସମୟରେ ପିଲାମାନେ ଦୂରଯାତ୍ରା କରିବେ, ଆପଣଙ୍କର କର୍ମରେ ଉନ୍ନତି ହେବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ଭୂମି ଗୃହ ଇତ୍ୟାଦି ପ୍ରାପ୍ତି କରିବେ, ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ, ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହୋଇପାରିବ। ତେବେ ଆପଣ ଗ୍ରହଣ ଶେଷ ପରେ ସ୍ନାନ କର୍ମ ସମାପନ କରି ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କର ଫଟୋ ବା ମୂର୍ତ୍ତି ଘରେ ରଖିଥିଲେ କିଛି ବୁନ୍ଦି ଲଡ଼ୁ ପ୍ରଦାନ କରନ୍ତୁ ଏବଂ ସୁନିଶ୍ଚିତ ଭାବରେ ଆପଣ ପୂଜାକର୍ମ ସମାପନ କରି ବା ଗାଧୋଇ ସାରି ଗୋମାତାର ସେବା କରନ୍ତୁ। ଘରେ ଯଦି ଗାଈ ନାହିଁ, ବାହାରେ ଯେଉଁ ବୁଲା ଗାଈ ଯାଉଛନ୍ତି ବା ଷଣ୍ଢ ଯାଉଛନ୍ତି, ତାଙ୍କୁ କିଛି ସବୁଜ ରଙ୍ଗର ଶସ୍ୟ ବା ସବୁଜ ରଙ୍ଗର ଘାସ ତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ସବୁଜ ରଙ୍ଗର ଚାରା ଖାଇବାକୁ ଦିଅନ୍ତୁ। ଯଦି ଘାସ ନ ମିଳୁଛି, ତାହେଲେ ଘରେ ଯଦି ଆପଣଙ୍କ ଶାଗ ବିଡ଼ା ଥିବ, 2-3 ବା ପରିବା ଦୋକାନରୁ କିଣି ଆପଣ ଗାଈକୁ ଦିଅନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଗ୍ରହଣ ହେତୁକୁ ସମସ୍ତ ରିଷ୍ଟ ଖଣ୍ଡ ରହିବ। କର୍କଟ ରାଶି, ଯେଉଁମାନଙ୍କର କର୍କଟ ରାଶି ସେମାନଙ୍କ ପାଇଁ ଗ୍ରହଣ ଅତ୍ୟନ୍ତ ଶୁଭପ୍ରଦ। ଯଦି ଆପଣଙ୍କର ଅଶ୍ଳେଷା କର୍କଟ ହୋଇଥାଏ, ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ। ଯଦି ଆପଣଙ୍କର ପୁନର୍ବସୁ କର୍କଟ ହୋଇଥାଏ, ତାହେଲେ ମଧ୍ୟ ଏହା ଅତ୍ୟନ୍ତ ଶୁଭପ୍ରଦ। ଅଶ୍ଳେଷା କର୍କଟ ଏବଂ ପୁନର୍ବସୁ କର୍କଟରେ ଆପଣ ଜାତ ହୋଇଥିଲେ, ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ରହିବ। ଏ ଗ୍ରହଣ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଗ୍ରହଣରେ ସମସ୍ତ ପ୍ରକାରର ସୁଖ ସୁବିଧା ଆପଣ ପାଇପାରିବେ ଏବଂ ଏ ପାରିବାରିକ ଜୀବନକୁ ଏହା ବିଶେଷ କରି ସମୃଦ୍ଧି କରିବ। ପରିବାରରେ ଯଦି କିଛି ସମସ୍ୟା ରହିଛି, ଭାଇମାନଙ୍କ ଭିତରେ ମତପାର୍ଥକ୍ୟ ରହିଛି, ପୈତୃକ ସମ୍ପତ୍ତିକୁ ନେଇ ବିବାଦ ରହିଛି, ତାହା ଦୂରୀଭୂତ ହେବ। ଉଚ୍ଚ ଶିକ୍ଷାରେ ବିଦ୍ୟାର୍ଥୀମାନେ ବିଦେଶ ଯାତ୍ରା କରିବେ ବା ଦୂରଯାତ୍ରା କରିବେ, ବିଦ୍ୟାରେ ଉନ୍ନତି ହେବ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ହେଉ କିମ୍ବା କୌଣସି ପ୍ରତିଯୋଗିତାମୂଳକ କର୍ମକ୍ଷେତ୍ର ବା ଇଣ୍ଟରଭ୍ୟୁରେ ଆପଣଙ୍କୁ କୃତକାର୍ଯ୍ୟ ମିଳିବ। ତେଣୁ କର୍କଟ ରାଶି ପାଇଁ ଏ ଗ୍ରହଣ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ମୁଁ କହିବି, ବର୍ଷ ଏଣ୍ଡିଂ ପର୍ଯ୍ୟନ୍ତ ଆଗକୁ ସମୟ ବହୁତ ଭଲ ରହିଛି, ଜମା ବିଚଳିତ ହୁଅନ୍ତୁ ନାହିଁ। ଆପଣ ସ୍ଥିର ମସ୍ତିଷ୍କ ରହି ପ୍ରତିଟି କାର୍ଯ୍ୟ କରନ୍ତୁ, ଧୀରସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ଆପଣ ତ ପରୋପକାରୀ, ଆପଣ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଆପଣାର ସହିତ ଯାହାକୁ ଭାବିଥାନ୍ତି ହୃଦୟ ସହିତ ଭଲ ପାଇଥାନ୍ତି। ତେଣୁ ଆପଣଙ୍କ ଭିତରେ ଏହି ମହାନ ଗୁଣ ଗୁଡ଼ିକ ରହୁ, ଆପଣ ସମସ୍ତଙ୍କର ସେବା ଶୁଶ୍ରୂଷା କରନ୍ତୁ। କର୍କଟ ରାଶି ବ୍ୟକ୍ତିବିଶେଷ ସାଧାରଣ ଭାବରେ ଆମେ କହିବା ପରୋପକାରୀ, କଷ୍ଟ ସହିଷ୍ଣୁ, ଦୃଢ଼ ମନା ଏବଂ ଏମାନେ ଜୀବନସାଥୀଙ୍କ ପ୍ରତି ଯଥେଷ୍ଟ ଅନୁରକ୍ତ, ଲାଇଫ୍ ପାର୍ଟନର୍ଙ୍କ ପ୍ରତି ଯଥେଷ୍ଟ ଅନୁରକ୍ତ, ଯଥେଷ୍ଟ ଭଲ ପାଇବା ଦେଇଥାନ୍ତି ଲାଇଫ୍ ପାର୍ଟନର୍କୁ। ପୁଅଟି ହେଇଥିଲେ ସ୍ୱାମୀଟି ହେଇଥିଲେ ସ୍ତ୍ରୀକୁ ଏବଂ ସ୍ତ୍ରୀଟି ହେଇଥିଲେ ସ୍ୱାମୀକୁ ଫୁଲ୍ଲି ଭଲ ପାଇଥାନ୍ତି, ସପୋର୍ଟ କରିଥାନ୍ତି ପରିବାର ପ୍ରେମୀ ଏମାନେ। ତେଣୁ ଆପଣ ଏହି ଗୁଣକୁ ରଖନ୍ତୁ, ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଇଣ୍ଟରଭ୍ୟୁ ବା ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଆପଣ ସକ୍ସେସ୍ ହେବେ। ଆପଣ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ ଛୋଟିଆ କାର୍ଯ୍ୟ କରିପାରିବେ, ଆପଣ ସ୍ନାନ କର୍ମ ସମାପନ କରି ବୁଧବାର ଦିନ ସକାଳୁ ତ ଆପଣ ଉଠିବେ, ସ୍ନାନ କର୍ମ ସମାପନ କରି ଗ୍ରହଣ ପରବର୍ତ୍ତୀ ଶୁଦ୍ଧି ପାଇଁ ଆପଣ ସ୍ନାନ ହୋଇ ଆପଣ ଗଣେଶ ଭଗବାନଙ୍କ ମନ୍ଦିରକୁ ଯାଆନ୍ତୁ। ଭଗବାନ ଗଣେଶଙ୍କୁ ବୁନ୍ଦି ଲଡ଼ୁ ପ୍ରଦାନ କରନ୍ତୁ ବା ଘରେ ଯଦି ଗଣେଶ ଅଛନ୍ତି ତାଙ୍କୁ କିଛି ବୁନ୍ଦି ଲଡ଼ୁ ପ୍ରଦାନ କରନ୍ତୁ ଏବଂ ଅଷ୍ଟଦଳ ଦୁର୍ବା ଭଗବାନ ଗଣେଶଙ୍କ ମସ୍ତକରେ ଓମ୍ ଗଙ୍ଗ ଗଣପତୟେ
ମନ୍ତ୍ରକୁ ଜପ କରି ଆପଣ ଅଷ୍ଟଦଳ ଦୁର୍ବା ପ୍ରଦାନ କରନ୍ତୁ, ସମସ୍ତ ବିଘ୍ନର ଖଣ୍ଡନ ହେବ, ଶୁଭଫଳ ପାଇପାରିବେ। ଏ ଚନ୍ଦ୍ରଗ୍ରହଣ ପ୍ରତିଟି ରାଶିଙ୍କ ପାଇଁ ଶୁଭପ୍ରଦ ହେଉ, ଏହା ମୋର କାମନା ରହିବ। ତେବେ ଆପଣମାନେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ଜ୍ୟୋତିଷ ସମ୍ପର୍କିତ ଗୁଢ଼ତତ୍ଵକୁ ବୁଝିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଆମେ ନୂଆ ନୂଆ ଭିଡ଼ିଓ ମଧ୍ୟ ଆଗାମୀ ସମୟରେ ପ୍ରଦାନ କରିବୁ। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ ନମ୍ବର 12, ଭୁବନେଶ୍ୱର। ଫୋନ ନମ୍ବର 9776833302, 0674257332, ୱେବସାଇଟ www.श्रीजगन्नाथ।